ଜୟ ଜଗନ୍ନାଥ। ମୁଁ କାନନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କାନନ୍ସ ମ୍ୟାଜିକ୍ ଫୁଡ଼୍ସକୁ। ଆସନ୍ତୁ, ଆଜି ପ୍ରସ୍ତୁତ କରିବା ଡାଲି ବରା। ଡାଲି ବରା ପାଇଁ ମୁଁ ଏଠି ନେଇଛି 1 କପ୍ ବୁଟ ଡାଲି, ଅଧା କପ୍ ମସୁର ଡାଲି, ଅଧା କପ୍ ହରଡ଼ ଡାଲି। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ନେଇପାରିବେ। ବରା ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ରଖିଛି। କିଛି କଞ୍ଚା ଲଙ୍କା ଛୋଟ ଛୋଟ କାଟି ରଖିଛି। କିଛି ଅଦା ରସୁଣ ନେଇଛି। ଭୃସଙ୍ଗ ପତ୍ର ନେଇଛି। ଅଧ ଚାମଚ ଜିରା ନେଇଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ଛାଣିବା ପାଇଁ ଏଠି ମୁଁ ସନଫ୍ଲାୱାର ଅଏଲ୍ ନେଇଛି। ମୁଁ ଏଠି ସବୁ ଡାଲିକୁ 2 ଘଣ୍ଟା ଆଗରୁ ଭିଜେଇ ରଖିଥିଲି। ଡାଲିକୁ ଭଲ ଭାବରେ ଧୋଇ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ରେ ନେଇଯାଇଛି। ଏବେ ଆମେ ଏଥିରେ 1 ଇଞ୍ଚ ଅଦା, 6-7 କୋଲା ରସୁଣ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଡାଲିକୁ ଖଦଡ଼ା କରି ବାଟି ନେଇଛି, କାରଣ ଖଦଡ଼ା କରି ବାଟିଲେ ବରା ବହୁତ ଭଲ ହୋଇଥାଏ, କ୍ରିସ୍ପି ମଧ୍ୟ ହୋଇଥାଏ। ଏବେ ଆମେ ଏଥିରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପକାଇବା, ଜିରା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏଠି ବରାର ମିକ୍ସଚରକୁ ଭଲ ଭାବରେ ଗୋଳାଇ ନେଇଛି। ଏବେ ଆସନ୍ତୁ, ବରାକୁ ଛାଣିବା। ବରା ଛାଣିବା ପାଇଁ ମୁଁ ଏଠି କରେଇରେ ତେଲ ଗରମ କରି ନେଇଛି। ଏବେ ଆମେ ଏଥିରେ ବରାକୁ ପକାଇବା। ବରାର କିଛି ମିକ୍ସଚରକୁ ହାତରେ ନେଇ ଏହିପରି ଗୋଲ କରି ମଝିରୁ ଅଳ୍ପ ପ୍ରେସ୍ କରି ତେଲରେ ପକାଇଦେବା। ବରା ପକାଇ ସାରି ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଛାଣିବା। 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ବରାକୁ ଛାଣିଲା ପରେ ତାର ସାଇଡ଼୍ ଚେଞ୍ଜ କରିବେ, ନହେଲେ ବରା ଭାଙ୍ଗି ଯାଇପାରେ। ଓଲଟ ପାଲଟ କରି ବରାକୁ ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣିବେ। ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ନହେଲେ ବରାର ଭିତର ସିଝିବ ନାହିଁ। ଦେଖନ୍ତୁ, ବରା ଆମର ଏଠି ଉଭୟ ପଟୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର୍ ପକାଇ ବରାକୁ ସେଥିରେ ବାହାର କରି ନେବା। ଟିସ୍ୟୁ ପେପର୍ ପକାଇବା ଦ୍ୱାରା ଏକ୍ସଟ୍ରା ଅଏଲ୍ ଟିସ୍ୟୁ ପେପର୍ ଅବଜର୍ଭ କରିନେଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ବରା ବାହାର କରି ନେଇଛି। ଏବେ ବାକି ଥିବା ମିକ୍ସଚରକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବ୍ୟାଚ୍ ବରା ଛାଣି ନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।